নমস্কার, আপনার সমস্তক মো চ্যানেল কু স্বাগত। আজ আমি প্রিপেয়ার করবা রসমলাই, চলুন তো প্রিপেয়ার করিবা। গোটে লিটর ক্ষীর মু ছেনা করেছি, তাকে ছাড়ি দেবা। ଥଣ୍ଡା ପାଣି ଦେଇ ଛେନାକୁ ଟିକେ ଧୋଇଦେବା। ଛେନାକୁ ପୁରା ଚିପୁଡ଼ି ଦେଇ ପାଣି ବାହାର କରିଦେବା। ଯେମିତି ଛେନାରୁ ସବୁ ପାଣି ବାହାରିଯିବ ସେଥିପାଇଁ 30 ମିନିଟ୍ ଏମିତି ରଖିଦେବା। ରସମଲାଇର ରାବଡ଼ି କରିବା ପାଇଁ 1/2 ଲିଟର କ୍ଷୀର ନେଇଛି। ଗ୍ୟାସ୍ ଅନ୍ କରି କଡ଼େଇରେ କ୍ଷୀର ଦେବା। କ୍ଷୀର ଗରମ ହେଇଗଲାଣି, ଏଥିରେ କେଶର ପକାଇବା। 1/2 ଚାମଚ ଗୁଜୁରାତି ଗୁଣ୍ଡ ଦେବା। ପିସ୍ତାଚିଓ ଆଲମଣ୍ଡ କଟା ଦେବା। ଭଲ ଭାବରେ ଫୁଟିବାକୁ ଦେବା। କେଶର ବଦଳରେ କେଶର କଲର୍ ମଧ୍ୟ ଆଡ଼୍ କରିପାରିବେ। ମୁଁ କିନ୍ତୁ କଲର୍ ଆଡ଼୍ କରିନି, କେଶର ଆଡ଼୍ କରୁଛି। କ୍ଷୀର ଫୁଟି ଆସିଲାଣି, ଏବେ 100 ଗ୍ରାମ ଚିନି ଆଡ଼୍ କରିବା। କ୍ଷୀରକୁ ଏମିତି କଣ୍ଟିନ୍ୟୁଅସ୍ଲି ଚଲାଉଥିବେ, ନହେଲେ କ୍ଷୀର ଲାଗିଯିବ। ଚିନି ଦେଲା ପରେ କ୍ଷୀର ଟିକେ ପାଣି ହେଇଯାଇଛି, ସେଥିପାଇଁ 10-15 ମିନିଟ୍ ଫୁଟିବାକୁ ଦେବା। ଲୋ ଫ୍ଲେମ୍ରେ କ୍ଷୀରକୁ ଫୁଟେଇବେ। ରାବଡ଼ିକୁ ବେଶୀ ଗାଢ଼ା କରିବେନି, ନହେଲେ ରସଗୋଲା ଆବଜର୍ବ କରିବନି। ଟିକେ ପାଣି ପାଣି ରଖିବେ। ରାବଡ଼ି ଏବେ ରେଡି ହେଇଗଲା, ଗ୍ୟାସ୍କୁ ବନ୍ଦ କରିଦେବା। ଚାଲନ୍ତୁ ରସଗୋଲା ପାଇଁ ସୁଗାର ସିରପ୍ ପ୍ରିପେୟାର କରିବା। କୁକର୍ରେ 2 କପ୍ ଚିନି ଦେବା। 7 କପ୍ ପାଣି ଦେବା। 1 କପ୍ ଫୁଟିବାକୁ ଦେବା। ବେଶୀ ସୁଗାର ସିରପ୍ ହେଲେ ରସଗୋଲା ଭଲ ହେବ। ଗ୍ୟାସ୍କୁ ସିମ୍ରେ ରଖି ଏହାକୁ ଫୁଟିବାକୁ ଦେବା। ଏବେ ଛେନାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଛେନାକୁ ଭଲ ଭାବରେ ମାସ୍ କରିବା। ଛେନା ଭଲ ଭାବରେ ସଫ୍ଟ ହେବା ପର୍ଯ୍ୟନ୍ତ ମାସ୍କ କରିବେ, ଯେମିତି ମକ୍ଖନ ଭଳିଆ ହେଇଯିବ। ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେଇ ମାସ୍କ କରିଦେବା। ଛେନା ପୁରା ସଫ୍ଟ ହେଇଗଲାଣି, ଏବେ ରସଗୋଲା ତିଆରି କରିବା। ସୁଗାର ସିରପ୍ ପୁରା ଫୁଟିଗଲାଣି, ଏବେ ରସଗୋଲା ଦେବା।
रसगोला को एमती सेप दबा दस मिनट पर्यंत एमती हाई फ्लेम रे कवर कर दबा 10 मिनट हो गला नि तबे कवर खोल दबा रसगुल्ला को एमती चले दबा आउ 10 मिनिट रसगुल्ला को सिझिबा को दबा दस मिनिट हो गला एबे गैस को बंद कर दबा यहाँ को 10 मिनिट पर्यंत ठंडा हवा पई छाट दबा गोटे बाउल रे आइस दे सुगर सिरप दबा रसगुल्ला को एथिरे दबा यहाँ को अध घंटा पर्यंत छाड़ दबा जमीती रसगुल्ला स्पंजी हो जीवो अध घंटा हो गला एबे रसगुल्ला को बाहर करी राबड़ी रे दबा हल्का एमती प्रेस करिबा ଏହାକୁ ଏମିତି 4 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା ରସଗୋଲା ଯେମିତି ରାବଡ଼ିକୁ ଆବଜର୍ବ କରିନେବ 4 ଘଣ୍ଟା ହୋଇଗଲାଣି ଦେଖନ୍ତୁ ରେଡ଼ି ହୋଇଗଲା ରସମଲେଇ ଏବେ ବାଉଲକୁ କାଢ଼ିଦେବା ଆଜି ପାଇଁ ଏତିକି ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଯଦି ମୁଁ କରିଥିବା ରସମଲାଇ ଆପଣଙ୍କୁ ଭଲ ଲାଗୁଛି ତେବେ ଲାଇକ୍ ଶେୟାର୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଥ୍ୟାଙ୍କ୍ସ ଫର୍ ୱାଚିଂ